সেই দুঃখর কাহিনী কহ না গুরু আখির লুহ গড়ি যাচ্ছি নাই রে করুণ নাই চরণ গুরু আজ তু মতে মন খুলি কহিবাকু দে রে খালি সেতিকি নহ রে গুরু তৃষ্ণা মেন্টাইবা পাই টোপায় পানি ন পাই ভুই জগর রাজ্যর নাল নর্তমার পানিকু ଟଙ୍କ ତୋରାଣି ଭାବି ଢକ ଢକ କରି ପିଇ ଯାଇଛି ରେ ଏଇଟା ହଉଛି ମୋ ଜୀବନରେ ବିତି ଯାଇଥିବା ଗୋଟାଏ ନିରାଟ ସତ୍ୟ ଘଟଣାରେ ପଥର ମନ୍ଦିର ବୁଝେନା କଣ ହୃଦୟ ଦୁଃଖ ପଥର ଠାକୁର ପଚାରି ବୁଝେନା କେତେ ଅଛି ତାର ଦୁଃଖ ସେମିତି ମୋ ପରିବାରକୁ ଧ୍ୱଂସ କରୁଛୁ ରାଜା ଓ ମାତ୍ର ପରିବାରକୁ ବର୍ବାଦ କରିଦେଇ ନେବେ ଜଣେ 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 ଲାଗ ସାପ ଲାଙ୍ଗୁଲ ତାର ରଙ୍ଗ ବଦଳାଏ କାଲେ ନେଲେ କାଲେ ପିଲେ ଠିକ ସେମିତି ଏମିତି ରଙ୍ଗଟା ବଦଳେଇ ଗୋଟାଏ ପରେ ଗୋଟାଏ ଅଘଟଣ ଘଟେଇ ଚାଲିବେ ରାଜା ବିଜେନ୍ଦ୍ର ସିଂ ତୁ ମତେ ଚିହ୍ନିଲ ସର୍କସ ଖେଳ ଚାଲିଲା ଭିତରେ ପାଖଟା ଯଦି ଖାଇଲା ହେଇଯାଏ ତାହେଲେ ରିଙ୍ଗ ମାଷ୍ଟରକୁ ବି ଛାଡ଼ିନି ରାଜା ସେ ତା ରକ୍ତ ପିଇ ଯାଏ ବିନାଶିତ ହଉଛି ସେହି ସର୍କସ ଖେଳର ରକ୍ତମୁଖ ଖାଇଲା ବାଘ ହେଲେ ହେଲେ ମତେ ରାଜା ହବାକୁ ହେଲେ ତ ପ୍ରଥମେ ସେଇ ସଲ ରାଜା ବିଜେନ୍ଦ୍ର ସିଂଙ୍କୁ ରାସ୍ତାରୁ ହଟିବାକୁ ପଡିବ ଭାଇ।